ମୃଗବର। ଧନୁର୍ଦ୍ଧର ବିନୋଦିନୀ ଯାଆନ୍ତି ମୃଗ ବିନୋଦୀ ଏକ ଅଚମ୍ବିତ କଥା ଦୃଶ୍ୟପଟେ ହେଲେ ଅବଗତ। କୁକୁରଙ୍କୁ ସାଙ୍ଗେ ଧରି ରାଜଦଳୀ କରିବାକୁ ଶିଖାଏ। ମାତ୍ର ମହାନଦୀ କୂଳେ ଘଟିଲା ଏକ ବଡ଼ ଚମତ୍କାର। ଦେଖିଲେ ରାଜନ ତାଙ୍କ କୁକୁରକୁ ବୁଲାଉଛି ଗୋଟେ ଶାସକ। ଦେଖି ଏହା ଆଚମ୍ବିତ ଦୃଶ୍ୟ ମହାନଦୀ ବାହୁକଟି ଥିଲା ଏକ ଶିଉଳି ଦେବୀ। ବୃକ୍ଷମୂଳେ ଅକସ୍ମାତ୍ ଶଶକ ହେଲେ ଅନ୍ତର୍ଧ୍ୟାନ। ଦେଖି ଚିନ୍ତାମଗ୍ନ ରାଜା ଶିଳକୁ କଲେ ପ୍ରସ୍ଥାନ। ନିଦ୍ରା କାଳେ ଦେଖି ରାଜା ଏକ ଅଦ୍ଭୁତ ସ୍ୱପ୍ନ ଉଜାଗର ହୋଇ ରାଜା ବସିଲେ। ତୁରନ୍ତ ଦେବୀ ସୋମେଶ୍ୱରୀ ସ୍ମରଣ କରିଲେ। ନଦୀ ବକ୍ଷେ ରହିଅଛି ମମୋଦର, ରହୁଛି ମୁଁ ତେବେ ତାହାରି ମଧ୍ୟରେ। ସେଇ ବୃକ୍ଷମୂଳେ ମୋତେ କଲେଜ ସ୍ଥାପନ, ଏଥିପାଇଁ ମନ୍ଦିର ନିର୍ମାଣ କରାଯାଏ। ସ୍ୱପ୍ନାଦେଶ ଦେଇ ଦେବୀ ଅନ୍ତର୍ଦ୍ଧାନ ହେଲା। ନିଦ୍ରା ଦେଖି ଦେବୀଙ୍କୁ ଯେ ଧାରିଲେ ରାଜା, ସେଇ ବୃକ୍ଷମୂଳେ ରାଜା ଦେବୀ ସମଲେଶ୍ୱରୀଙ୍କୁ କଲେ ସ୍ଥାପନ। ଶତାବ୍ଦୀ ଶତାବ୍ଦୀ ଧରି ଦେବୀ ହେଉଛନ୍ତି ସେଠାରେ ଆସନ। ସ୍ୱପ୍ନାଦେଶ ଅନୁରୂପ ରାଜା ଆରମ୍ଭରେ ମନ୍ଦିର ନିର୍ମାଣ। ମାତ୍ର ସମସ୍ତ ଉଦ୍ୟମ ତାଙ୍କର ଐରାଜୀପୂର୍ଣ୍ଣ। ଦେବୀ ସମଲେଶ୍ୱରୀଙ୍କ ପରମ ଭକ୍ତ ବଳରାମ ପାଣିଗ୍ରାହୀ ତାଙ୍କ ପତ୍ନୀ ଆସିଲେ ରାତି ସମ୍ପନ୍ନ କରିବାକୁ ମନ୍ଦିର ନିର୍ମାଣ। ମୂର୍ତ୍ତି ତୋର ଦୁର୍ଗ ଓ ସମୃଦ୍ଧର ପ୍ରାଣବନ୍ତ ବରାହ ଚିହ୍ନିତ ହିତସ୍ତୟ ମାଙ୍କ ଭବ୍ୟ ପ୍ରତୀକ ସ୍ମରଣ ମାତ୍ରକେ ରୋଗ ଦୋଷ ଭୟ ଖଣ୍ଡିତ। ତୁମେ ନେଇନାହ କାହାର ରୂପ, ପ୍ରାଚୀନ କାଳରୁ ମନ ମଧ୍ୟ ରହିଅଛ ମାତ୍ର। ହେ ଦେବୀ ସମଲେଶ୍ୱରୀ, ଅତର ଶାନ୍ତି ପ୍ରଦାୟୀ, ପ୍ରତିଧ୍ୱନିତ ହୁଏ ତୋ ରହସ୍ୟ ପୃଥିବୀ ଗର୍ଭରୁ। ପ୍ରତିବର୍ଷ ତିରିପର୍ବ ହୋଇ ପାଳିତ, ପୁରପଲ୍ଲୀ ହର୍ଷୋଲ୍ଲାସୀ ହୋଇ ବିରଳିତ। ହସ୍ତେ ଧରି ପୁଷ୍ପାଞ୍ଜଳି ସର୍ବପୁରବାସୀ, ମାଙ୍କ ପଦ୍ମରେ ମାତି ହୋଇଥାନ୍ତି ଖୁସି। ନୂଆଖାଇ ନାମେ ଅଛି ଏକ ବଡ଼ ପର୍ବ ପାଳିବା। ଏହି ଉତ୍ସବ ଏକତ୍ରିତ ହୋଇଥାନ୍ତି ସର୍ବ କରି ନବାନ୍ନ ଅର୍ପଣ ଦେବୀ ସମଲେଶ୍ୱରୀଙ୍କ ଠାରେ ଆଶୀର୍ବାଦ ଲୋଡ଼ିଥାନ୍ତି। ସମୃଦ୍ଧି ହେଉ ଅଞ୍ଚଳରେ। ମହାବିଶ୍ୱ ସଂକ୍ରାନ୍ତି ଆସେ, ମୃତ୍ୟୁ ଉପରେ ପ୍ରେମର ପ୍ରଘାତ ଭାସେ। ସତୀ ସାବିତ୍ରୀଙ୍କ କଥା କରାଇ ସ୍ମରଣ, ବୈଶାଖ ଚୈତ୍ର ମାସରେ ଉତ୍ସବ ହୋଇ ପାଳେ। ଶାରଦୀୟ ଦୁର୍ଗା ପୂଜା ହୋଇ ପାଳେ। ଦର୍ଶନ କରି ମାଙ୍କୁ ସदैव ହୁଅନ୍ତି ପ୍ରସନ୍ନ। ଦେବୀ ସମଲେଶ୍ୱରୀ ମହାଳୟା ଦିନ ଧବଳମୁଖ ଦେଶରେ ଦିଅନ୍ତି ଦର୍ଶନ। ଗଙ୍ଗା ସ୍ନାନ ସମୟରେ ପୁଣ୍ୟବଳ ଦେଖି ଧବଳମୁଖୀ ଦେଶରେ ସଫଳ। ମା ସମଲେଶ୍ୱରୀଙ୍କୁ ସ୍ମରଣ ମାତ୍ରକେ ଦୃଶ୍ୟପଟେ ଉଭା ହୁଏ ସମୃଦ୍ଧ ଇତିହାସ। ଜୟ ଜୟ ମା ସମଲେଶ୍ୱରୀ, ଦୟା କରିଥାଉ ମା ତୁ ସବୁ। ସମ୍ବଲପୁରରେ ରହୁଛୁ ମା, ମା ତୁ ସମଲେ, ଦୟା କ୍ଷମା ଧରିତ୍ରୀ ମା ତୁ ଅପୁ ମା।